ଗାଇଜ୍, ନମସ୍କାର। ମୁଁ ହେଉଛି ମେହେର ସାହୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ଦେଖନ୍ତୁ, ଆଜି ଆମେ ଆମର ଦୁଇଟା ଭଉଣୀ, ଦୁଇଟା ଜୁଇଁ ଆସୁଛନ୍ତି ଆଉ ଆମେ ଆଜି ଖଲିଗଡ଼ ବୁଲିବା ପାଇଁ ଆସୁଛୁ। ଆଉ କେମିତି କ'ଣ ଜାଗାଟା ଆପଣମାନଙ୍କୁ ସବୁ ଦେଖେଇବି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲ୍କୁ। ଆଉ ଏଇଠି ବହୁତ ବଡ଼ ୱାଟରଫଲ୍ଟେ ଅଛି। ଆଉ ଚାଲି ଚାଲି ପୁରା ହାଲିଆ ଲାଗିଲାଣି। ଆଉ କେମିତି କ'ଣ ଭ୍ୟୁ ଅଛି ଆପଣମାନଙ୍କୁ ଦେଖେଇବି। ଏପଟେ ଦେଖନ୍ତୁ, ପୁଅକୁ ତା ବାବା ଧରିଛନ୍ତି ଆଉ ଝିଅକୁ ଜିଜୁ, ମାନେ ମୋ ବଡ଼ ଦେଢ଼ଶୁର ଧରିଛନ୍ତି। ଆଉ ଆପଣମାନଙ୍କୁ ସବୁ ଭ୍ୟୁ ଦେଖେଇବି। ହାଇ କର ସମସ୍ତେ, ହାଇ କର। ଆଉ ଦେଖନ୍ତୁ, ମୋର ଆଗପଟେ ଯେଉଁ ଦୁଇ ଜଣ ଆସୁଛନ୍ତି ସେ ହେଉଛନ୍ତି ମୋ ଦୁଇଟା ଭଉଣୀ। ଆଉ ପଛପଟେ ଯେଉଁ ଟାଟା କରୁଛନ୍ତି ସେଇଟା ହେଉଛନ୍ତି ମୋ ଦୁଇଟା ଝିଅ। ଆଉ ମଝିରେ ଯିଏ ଅଛନ୍ତି ଦୁଇ ଜଣ, ସେ ହେଉଛନ୍ତି ମୋ ଦିଦିଙ୍କର ଦୁଇଟା ଝିଅ। ଇଏ କର ତ, ଏଇ ରୌନକ, ମୋର ଫଟୋ ଉଠେ। ନାଇଁ ବାପା, ଏଇଠି ଏଇ ଆସ, ଯିବା। ଧର। ଜୁଇଁ ଚଢ଼ି ଚଢ଼ିକି ଆସିକି ହାଲିଆ ହେଇକି ପୁରା ବସି ପଡ଼ିଛନ୍ତି। ଏଇଟା ହେଉଛନ୍ତି ଆମ ଜୁଇଁ ଆଉ ଏଇଟା ହେଉଛି ତାଙ୍କ ଝିଅ। ହାଇ କରିଦେବା। ହାଇ କରିଦେ ଇଆଡ଼େ ମାମା, ହାଇ କରିଦେ। ହାଇ କରିଦେବା। ଆଉ ପୁରା ହାଲିଆ ଲାଗିଲାଣି। ଆଉ ଚାଲ। ଆଉ ଦେଖନ୍ତୁ, ଏବେ ଆମ ରୀତି ମିଠି ମା ଦୋଳି ଝୁଲୁଛି। ଝୁଲେ ଝୁଲେ, ତୁ ଝୁଲତା, ଆମେ ପଳଉଛୁ। ହେଲା, ତୁ ଝୁଲତା। ଆସ ଯିବା। ଦେଖ ଦେଖ, ପଡ଼ିଯିବ, ଦେଖ ପଡ଼ିଯିବ। ପୁରା ହାଲିଆ ଲାଗିଲାଣି। ଏଇଟା ହେଉଛନ୍ତି ଆମ ଆଉ ଗୋଟେ ଜୁଇ। ଆଉ ପୁରା ପାହାଡ଼ ଚଢ଼ିକି ପୁରା ବେହାଲ ସାଫା। ଆଉ ଦେଖନ୍ତୁ, ଆମେ ଏବେ ଯେଉଁ ଉପରୁ ପାଣି ପଡ଼ୁଛି ୱାଟରଫଲ୍ଟା, ସେଇଟା ଦେଖିକି ଆସିଲୁ। ତାପରେ ସେଇଠି ବହୁତ ବଡ଼ ରାମ ମନ୍ଦିରଟେ ଅଛି। ଆଉ ଏଇଠି ରାମ ନବମୀ ବହୁତ ସୁନ୍ଦର ଭାବେ କରାଯାଏ। ତ ଆମେ ତ କେବେ ଯାଇନୁ, କିନ୍ତୁ ସମସ୍ତେ କହନ୍ତି ବହୁତ ଭଲ ଭାବରେ ରାମ ମନ୍ଦିର ପୂଜା ହୁଏ ସେଇଠି ରାମ ନବମୀ ଦିନ। ଆଉ ଏପଟେ ଦେଖନ୍ତୁ, ଏବେ ମନ୍ଦିର ଟିକେ ଗଲୁ, ମନ୍ଦିର ଟିକେ ବୁଲିକି ଆସିଲୁ। ତାପରେ ଆମେ ଖାଇବା ପାଇଁ ବସିଲୁ। ସମସ୍ତେ ଭୋକ ହୋଇଯାଇଥିଲେ, 3 3:30 ହେଇଯାଇଥିଲା। ତ କିଏ ଖାଇଲା ବେଳେ କିଏ ବି ଭିଡ଼ିଓ ବନେଇବାର କାହାର ପେସେନ୍ସ ନଥିଲା। ତ ମନ୍ଦିର ବୁଲିକି ଆସିଲୁ। ତାପରେ ଯେଉଁଠୁ ପାଣି ପଡ଼ୁଛି ସେଇଠି ବି ଯାଇଥିଲୁ, ଆପଣମାନଙ୍କୁ ଆଗକୁ ଦେଖେଇବି ମୁଁ। ଆଉ ବହୁତ ମଜା ଲାଗିଲା, ଦୁଇଟା ଭଉଣୀ, ଦୁଇଟା ଜୁଇ। ଆଉ ଏଇଟା ଦେଖନ୍ତୁ, ମୋ ଦିଦିଙ୍କର ସାନ ଝିଅ ଆଉ ସେଇଟା ହେଉଛି ବଡ଼ ଝିଅ। ଆଉ ତାପରେ ଦେଖନ୍ତୁ, ଏଇଟା ହେଉଛି ସେ ରାମ ମନ୍ଦିର ପଛପଟର ଭ୍ୟୁ। ଆଉ ପଛପଟେ ବି ଖାଲି ପାହାଡ଼, ଜଙ୍ଗଲ ଆଉ ମାଙ୍କଡ଼ ଭର୍ତ୍ତି ହେଇକି ଅଛନ୍ତି। ତାପରେ ଏପଟେ ଡିସାଇଡ଼୍ ଚାଲିଛି କୁଆଡ଼େ କ'ଣ ଯିବା କ'ଣ। ତାପରେ ଦେଖନ୍ତୁ, ଖାଇଲୁ। ଖାଇସାରିଲା ପରେ ଏବେ ଆମେ ଯେଉଁ ଉପରୁ ପାଣି ପଡ଼ୁଛି ସେଇଠିକୁ ଯାଇଥିଲୁ। ଆଉ ସେଇଠି ବି ବହୁତ ମାଙ୍କଡ଼ ଭର୍ତ୍ତି ହେଇକି ଥିଲେ ଆଉ ସେଇଟା ଦେଖିଲୁ। ତାପରେ ତଳକୁ ଦେଖିଲା ମାନେ ମୁଣ୍ଡଟା ପୁରା ବୁଲୁଥିଲା, କାହିଁକିନା ଏତେ ଉପରୁ ତଳେ ପାଣି ପଡ଼ୁଛି, ତ ଦେଖିବା ପାଇଁ ବି ଡର ଲାଗୁଥିଲା। ଆଉ ଗତ ବର୍ଷ ନା ଆର ବର୍ଷ କ'ଣ ଏଠୁ ଜଣେ ପଡ଼ିକି, ସେଲ୍ଫି ନେଇକି ପଡ଼ିକି ପୁରା ତାର ଲାଷ୍ଟଟା 2 ଦିନ ପରେ ମିଳିଥିଲା ନା କ'ଣ। ସେଥିପାଇଁ ମୁଁ ତ ଆଗରୁ ଜାଣିନଥିଲି। ଘରେ ଆସିଲା ପରେ ହଜବେଣ୍ଡ କହିଲେ ତ ବହୁତ ଡର ଲାଗିଲା। ମୁଁ ତ ଦେଖିବି ନାହିଁ ତଳକୁ, କାହିଁକିନା ମୋତେ ପାଣି ଗଲେ ବହୁତ ଡର ଲାଗେ। ଆଉ ଦେଖନ୍ତୁ, ଏଇଠି ଆମେ ନୁହେଁ, ବହୁତ ଲୋକ ଭୋଜି କରୁଥିଲେ। ଆଉ ସମସ୍ତେ ତ ଟିକେ ରୋଷେଇ କରିକି ଖାଇଲେ ବି, ଆମେ ତ ଘରରୁ ରୋଷେଇ କରିକି ଧରିକି ଯାଇଥିଲୁ, କାରଣ ପିଲା ଛୁଆ ସହିତ ଯାଇକି ରୋଷେଇ କରିକି ଖାଇକି ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥାନ୍ତା। ସେଥିପାଇଁ ଆମେ ରୋଷେଇ କଲୁନି। ଏପଟେ ଦେଖନ୍ତୁ, ମାଙ୍କଡ଼ମାନେ ପୁରା ଗଛରେ ଭର୍ତ୍ତି ହେଇକି ଅଛନ୍ତି, କେମିତି ଖେଳୁଛନ୍ତି ଦେଖନ୍ତୁ। ଆଉ କେତେ ଲୋକ ଏଇଠି ଭୋଜି କରୁଛନ୍ତି ଦେଖନ୍ତୁ। ବହୁତ ଲୋକ ଆସିଲେ, ଥିଲା ଗୋଟେ ପାଞ୍ଚ ଛଅଟା ଖଣ୍ଡେ ଗାଡ଼ି ଥିଲା। ଆଉ ଏପଟେ ଜୁଇ ସେଲ୍ଫି ନେଉଛନ୍ତି। ଆଉ କ'ଣ ଦେଖନ୍ତୁ ସବୁ। ତାପରେ ଆଉ ତିନି ଚାରିଟା ଗୁମ୍ଫା ନା କ'ଣ ଥିଲା, ଆଉ ସେଇଠି ଆମେ ଆଉ ଯାଇପାରିଲୁନି, କାହିଁକିନା ସେ ପାହାଡ଼ ଚଢ଼ିକି ଆସିଲା ବେଳକୁ ଗୋଡ଼ ହାତ ପୁରା ବଥଉଥିଲା, ତ ଆଉ ଆମେ ଗଲୁନି। ଆଉ ଏଇଠି କୁହନ୍ତି ଭୀମ ଆସିକି ପାଦ ଦେଇକି ଯାଇଥିଲେ ନା କ'ଣ କୁହନ୍ତି। ଭୀମ ମାନେ ଆମ ହିନ୍ଦୁ ଦେବତାମାନଙ୍କ ଭିତରୁ ଜଣେ। ଆଉ ଆଉ କ'ଣ, ଆଉ ଏଇଠି କୁହନ୍ତି ଯେଉଁ ୱାଟରଫଲ୍ ତଳେ ସେଇଠି କୁହନ୍ତି ଦୁଇଟା ମାଛ ଅଛନ୍ତି, ସୁନାର ଆଉ ରୂପାର କୁହନ୍ତି। ଆଉ ଯାହାର ଭାଗ୍ୟରେ ଥିଲେ ଦେଖାଯାଏ ନା କ'ଣ ଏମିତି କୁହନ୍ତି। ଆଉ ଆମେ ତ ଦେଖିବାକୁ ପାଇଲୁନି। ତାପରେ ଦେଖନ୍ତୁ, ଏବେ ସରିଲା ପିକନିକ୍ ଆଉ ଚାଲିଲୁ ଆମେ ଘରକୁ। ଆଉ ଏବେ ଯେଉଁ ଜାଗାଟା ଦେଖିବେ, ସେଇଟା ହେଉଛି ଆମେ ଯେଉଁଠି ଗାଡ଼ି ରଖୁଥିଲୁ ସେଇ ଜାଗାଟା। ଆଉ ସେଇଠିର ଭିଉ ବହୁତ ସୁନ୍ଦର ଥିଲା। ଆଉ ସରିଲା। ତାପରେ ଏବେ ଟିକେ ଆମ ଭଉଣୀ ଜୋଇଙ୍କର ଡ୍ୟାନ୍ସ ଟିକେ ଦେଖିନେବା। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। Two, three, start. ହଁ, ପୁରା ହିରୋ ହିରୋଇନ। ଆସିଲୁ ଯଦି ଯିବୁନି ଚାଲି, ତୁ ପାଖେ ପାଖେ ରହିଥା, ମୋ ହାତ ଧରି ଚାଲୁଥା। ଶିଆଳ ବାର ମନା। ସରିଲା ପିକନିକ୍, ଟାଟା, ବାଏ ବାଏ।